ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ମାମଲା ଡିଆଇଆର୍ ରିପୋର୍ଟ ଦାଖଲ ହୋଇନାହିଁ। ଅକ୍ଟୋବର 12କୁ ଘୁଞ୍ଚିଲା ଶୁଣାଣି, ଅନୁଭବଙ୍କ ପକ୍ଷରୁ ହାଜର ହେଲେନି କେହି। ସେପଟେ ବର୍ଷିଲା ବିଜେପି ସାଂସଦ ଅନୁଭବ ମହାନ୍ତିଙ୍କୁ ଇସ୍ତଫା ଦାବି କରିଛି ଦଳ। ଆଜି ରାଜ୍ୟରେ 3861 ନୂଆ କରୋନା ପଜିଟିଭ, 2278 କ୍ୱାରେଣ୍ଟିନ, ଲୋକାଲ କେସ 1583, ଖୋର୍ଦ୍ଧାରୁ ସର୍ବାଧିକ 767, କଟକରୁ 386, ଆଉ 10 ମୁଣ୍ଡ ନେଲା ମହାମାରୀ। ନାବାଳିକାଙ୍କୁ ଅପହରଣ କରି ବଳି ଉଦ୍ୟମ, ଗଞ୍ଜାମ ଚଷା ପିତ୍ତଳରେ ଅଭାବନୀୟ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ, 2 ଖଣ୍ଡା, 1 ବାଇକ୍ ଜବତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ଝଟକା, ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ 29ତମ ସ୍ଥାନକୁ ଖସିଲା ଓଡ଼ିଶା, 2015ରେ ଥିଲା 7ତମ ସ୍ଥାନରେ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଅଭିଯାନକୁ ଧକ୍କା, ଡ୍ରେନ୍ ପାଣିରେ ଭାସୁଛି ସିଂହଦ୍ୱାର ସମ୍ମୁଖ ରାସ୍ତା, ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ସେପଟେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ପ୍ରଶାସନ କରୁଛି ଯୋଜନା। 5 ମାସ ପରେ ନୂଆଦିଲ୍ଲୀରେ ମେଟ୍ରୋ ସେବା ଆରମ୍ଭ, କେବଳ ୟେଲୋ ଲାଇନ୍ରେ ଚଳାଚଳ, ସକାଳ 7ରୁ 11 ଏବଂ ସନ୍ଧ୍ୟା 4ରୁ 8 ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ଯାତ୍ରୀଙ୍କ ପାଇଁ ଫେସ୍ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବସ୍ଥା। ରୋକିବ କରୋନା ସଂକ୍ରମଣ, ଆଜିଠୁ ସ୍ୱଦେଶୀ କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକାର ସରିଛି ଟେଷ୍ଟିଂ। ଶେଷରେ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା କରିବା ଏନ୍ସିବି। ଗତକାଲି ଜେରା ବେଳେ ଡ୍ରଗ୍ସ ଲିଙ୍କ୍ ନେଇ ବହୁ କଥା ସ୍ୱୀକାର କରିଥିଲେ ସୁଶାନ୍ତ ସିଂଙ୍କ ବାନ୍ଧବୀ, ଆଜି ହୋଇପାରେ ଗିରଫଦାରୀ।